ଶେଷ ହେଲା ଦୀର୍ଘ ବର୍ଷର ପ୍ରତୀକ୍ଷା। ବାସ୍ତବତାର ରୂପ ନେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତରୁ ପୂର୍ବୋଦୟର ପରିକଳ୍ପନା। ବହୁ ବାଦ ବିବାଦ ପରେ ଆରମ୍ଭ ହେବାକୁ ଯାଉଛି ଭାରତମାଳା ପରିଯୋଜନା ଅନ୍ତର୍ଗତ କୋଷ୍ଟାଲ ହାଇୱେ ପ୍ରକଳ୍ପ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଚଳିତ ବର୍ଷ ଶେଷ ସୁଦ୍ଧା ହାଇୱେ ପାଇଁ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। ଓଡ଼ିଶାର ଲମ୍ବା ବେଳାଭୂମିକୁ ଘେରିବ ମୋଦିଙ୍କ କୋଷ୍ଟାଲ ହାଇୱେ। ଅର୍ଥନୀତିକୁ ଦ୍ରୁତଗତି ଦେବା ସହ ପ୍ରାକୃତିକ ଦୁର୍ବିପାକ ପ୍ରବଣ ଉପକୂଳ ଓଡ଼ିଶା ପାଇଁ ହେବ ସୁରକ୍ଷାର କବଚ। ଅଣ୍ଟା ଭିଡ଼ିଲା ଏନ୍ଏଚ୍ଏଆଇ। ଆଗାମୀ ତିନି ବର୍ଷରେ କୋଷ୍ଟାଲ ହାଇୱେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରସ୍ତୁତ କରିଥିବା ନକ୍ସାକୁ ଶେଷରେ ରାଜ୍ୟ ସରକାର ସବୁଜ ସଙ୍କେତ ଦେଇଛନ୍ତି। କୋଷ୍ଟାଲ ହାଇୱେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀଠାରୁ ଆରମ୍ଭ ହୋଇ ଦୀଘାରେ ଶେଷ ହେବ। ରାଜ୍ୟ ସରକାର ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ପ୍ରକ୍ରିୟା ଶେଷ କଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଏନ୍ଏସ୍ଏଆଇ କର୍ତ୍ତୃପକ୍ଷ। ସେବେଳେ ଏନ୍ଏଚ୍ଏଆଇ ନକ୍ସାକୁ ରାଜ୍ୟ ସରକାରଙ୍କ ଅନୁମତି ମିଳିଥିଲେ ମଧ୍ୟ ଅର୍ଥ ଅନୁମୋଦନ ହୋଇନଥିବା କହି ହାଇୱେ ଏକ ସ୍ୱପ୍ନ ବୋଲି କହିଛି ବିଜେଡି। ଯାହାର ଜବାବ ରଖି ବିଜେପି କହିଛି ବିନା ଅର୍ଥରେ ଜାତୀୟ ରାଜପଥ ପ୍ରାଧିକରଣର ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଦିଏ ନାହିଁ। ଅନ୍ୟପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି। ବର୍ତ୍ତମାନ ଲ୍ୟାଣ୍ଡ ଏକ୍ୱିଜିସନ କଲା ପରେ ମୁଁ ମୋଷ୍ଟ ଲାଇକ୍ଲି ଭାବୁଛି ଯେ ଏଇ ବର୍ଷ ଶେଷ ସୁଦ୍ଧା ମାନେ ବାଇ ମାର୍ଚ୍ଚ ଗୋଟେ ଦୁଇଟା ଟେଣ୍ଡର ଏଟଲିଷ୍ଟ ଆମେ ଡାକିପାରିବୁ। ଟାଙ୍ଗି, ବ୍ରହ୍ମଗିରି, ତାପରେ ପୁରୀ ସବୁଗୁଡା ବାଇପାସ୍ ହବ। ଆପଣଙ୍କୁ ମୁଁ ମୂଳରୁ କହୁଛି ଏଇଟା ହଉଛି ଆପଣଙ୍କର ଗ୍ରୀନ ଫିଲ୍ଡ ଆଲାଇନମେଣ୍ଟ, କୌଣସି ଟାଉନ ଭିତରେ ପଚିବାର ନାହିଁ। ଏମିତି ବି ନ୍ୟାସନାଲ ହେବ କ୍ଲିୟରାନ୍ସ ପାଇଁ ତ ସହଜ କଷ୍ଟଟି କିଛି ନୁହଁ। ଫରେଷ୍ଟ କ୍ଲିୟରାନ୍ସ ତ ଗୋଟେ ପ୍ରୋସିଜର ହିସାବରେ ଗଲେ ମିଳିବ ହିଁ, ସହଜ କାହିଁକି ହବନି। କଷ୍ଟ ସହଜ କଷ୍ଟ କିଛି ନାହିଁ, ଏଇଟା ଗୋଟେ ପ୍ରୋସିଜର। ରାଜ୍ୟ ସରକାର ତ ନିଶ୍ଚିତ ଭାବେ ତାଙ୍କ ପଦକ୍ଷେପ ନେଉଛନ୍ତି। କେନ୍ଦ୍ର ସରକାର ଯୋଉ ଭାଇ ଆମର କହିଥିଲେ, ଆପଣ ଗୋଟେ କଥା ଓଡ଼ିଶା ରାଜନୀତି ଯୋଉ ଉକ୍ତି ରଖା ହେଇଥିଲା ସେଟା କେତେ ତା କେନ୍ଦ୍ର ସରକାର ବଜେଟ୍ରେ ପ୍ରୋଭିଜନ ଅଛି ସେଟା ଆଗ ଦେଖିବାକୁ ପଡ଼ିବ। ବଜେଟ୍ରେ ପ୍ରୋଭିଜନ ନଥାଇକି ଆମେ ଆଶା କରିବା କି କାଲି ହେଇଯିବ ପରଦିନ ଯୋଉ ଠିକ ନୁହଁ। ଏନ୍ଏଚ୍ଆଇ ଯେତେବେଳେ ପ୍ରୋଜେକ୍ଟ ଘୋଷଣା କଲା ସେତେବେଳେ ସେ ପଇସା ଅଲରେଡି ଏନ୍ଏଚ୍ଆଇ ପାଖରେ ଅଛି। ଏଇଟା ହେଉଛି ଏନ୍ଏଚ୍ଆଇର ପ୍ରୋଜେକ୍ଟ, ଏନ୍ଏଚ୍ଆଇକୁ ଦେଇ ଦିଆଗଲା ମାନେ ସେ କାର୍ଯ୍ୟକ୍ରମ କରିବ। ଦୁଃଖ ଲାଗୁଛି ଯେ ରାଜ୍ୟରେ ଗୋଟିଏ ବିଜୁ ଜନତା ଦଳର ସରକାର ଅଛି, ଇଏ ପ୍ରୋଜେକ୍ଟ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶାର, ତାକୁ କରେଇ ନଦେବା ପାଇଁ ଦୀର୍ଘ ଦିନ ଧରିକିରି ନାଟକବାଜି କଲେ, ଆଉ ଆଜି ଯୋଉ ଯେତିକି ସମୟ ଡେରି ହେଇଛି ଏ ଡେରି କେବଳ ରାଜ୍ୟ ସରକାର କାରଣ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ପରିକଳ୍ପନାରେ ରହିଥିବା କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଭାରତ ସରକାର ସର୍ବାଧିକ ପ୍ରାଥମିକତା ଦେଇଛନ୍ତି। ଭାରତ ସରକାରଙ୍କ ମହତ୍ୱାକାଂକ୍ଷୀ ଭାରତମାଳା ପରିଯୋଜନା ଅନ୍ତର୍ଗତ ଏହି ପ୍ରକଳ୍ପ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ପାଇଁ ଡ୍ରିମ୍ ପ୍ରୋଜେକ୍ଟ। ଏହାକୁ ଫଳପ୍ରଦ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେଇଥିଲେ ଅନେକ ଆଗୁଆ ପଦକ୍ଷେପ। ପ୍ରଥମେ ଛତ୍ରପୁରରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେର ଡିପିଆର୍ ପ୍ରସ୍ତୁତ କରିବାକୁ ଏନ୍ଏଚ୍ଏଆଇ 2016 ଫେବୃଆରୀରୁ ଦୁଇଜଣ ପରାମର୍ଶଦାତାଙ୍କୁ ନିଯୁକ୍ତ କରିଥିଲା। ଭାରତମାଳା ପରିଯୋଜନା ଅନ୍ତର୍ଗତ କୋଷ୍ଟାଲ ହାଇୱେର କ୍ରିୟାନ୍ୱୟନକୁ କ୍ୟାବିନେଟ୍ କମିଟି ଅନୁମୋଦନ ଦେଇଥିଲା। ଡିପିଆର୍ ପରାମର୍ଶଦାତାଙ୍କ ସୁପାରିଶ ଏବଂ ବିଭିନ୍ନ ସରକାରୀ ସ୍ତରର ଅଧିକାରୀ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ପରାମର୍ଶ ଅନୁଯାୟୀ କୋଷ୍ଟାଲ ହାଇୱେର ଆଲାଇନମେଣ୍ଟ ଅଗଷ୍ଟ 21, 2018 ଚୂଡ଼ାନ୍ତ ହୋଇଥିଲା। ପୂର୍ବରୁ ହୋଇଥିବା ନିର୍ମାଣ କାର୍ଯ୍ୟକୁ ଶେଷ କରିବା ପାଇଁ ସହଯୋଗ କରିବାକୁ 7 ସେପ୍ଟେମ୍ବର 2018 ଏନ୍ଏଚ୍ଏଆଇର ଭୁବନେଶ୍ୱର ଶାଖା ଚିଠି ଲେଖି ରାଜ୍ୟ ସରକାରଙ୍କ ନିକଟରେ ଅନୁମୋଦିତ ଆଲାଇନମେଣ୍ଟ ଦାଖଲ କରିଥିଲା। ଅନୁମୋଦିତ ଆଲାଇନମେଣ୍ଟ ଦାଖଲ ହେବା ପରେ ଅକ୍ଟୋବର 29, 2018 ନୀତିନ ଗଡ଼କରୀ ଏବଂ ଏନ୍ଏଚ୍ଏଆଇର ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଠକ କରିଥିଲେ। ପ୍ରକଳ୍ପରେ ବିଳମ୍ବ ଘଟିବାରୁ ଜାନୁଆରୀ 22, 2019 ଏହାକୁ ଶୀଘ୍ର ଅନୁମତି ଦେବା ଉପରେ ହସ୍ତକ୍ଷେପ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 13 ଫେବୃଆରୀ 2019 ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଡକାଯାଇଥିଲା। ଏହି ବୈଠକରେ ଏନ୍ଏସ୍ଏଆଇ ଅଧିକାରୀମାନେ ଅଗଷ୍ଟ 21, 2018 ଅନୁମୋଦିତ ହୋଇଥିବା ଆଲାଇନମେଣ୍ଟକୁ ଉପସ୍ଥାପନ କରିଥିଲେ। ବୈଠକରେ ରାଜ୍ୟ ସରକାର କିଛି ପରାମର୍ଶ ଦେଇଥିଲେ। ଏହିସବୁ ବିଷୟକୁ ଏନ୍ଏସ୍ଏଆଇ ମୁଖ୍ୟାଳୟକୁ ଅବଗତ କରାଇ ଦିଆଯାଇଥିଲା। ପରେ ଏନ୍ଏସ୍ଏଆଇ ମୁଖ୍ୟାଳୟ ରାଜ୍ୟ ସରକାରଙ୍କ ସହ ବିଚାର ବିମର୍ଶ କରି ଆଲାଇନମେଣ୍ଟକୁ ସଜାଡ଼ିବା ପାଇଁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଲାଇନମେଣ୍ଟକୁ ପୁନର୍ବାର ସମୀକ୍ଷା କରିବାକୁ ଡିପିଆର୍ ପରାମର୍ଶଦାତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। 6ଟି ଜିଲ୍ଲା ଦେଇ ରାଜପଥ ଅତିକ୍ରମ କରିବ, 6 ଟାକିଆ ରାସ୍ତା ହେବ, 6,000 କୋଟି ଟଙ୍କା ଖର୍ଚ୍ଚ ହେବ। ଅଭିନନ୍ଦନ, ଭାରତ ସରକାରଙ୍କୁ ଅଭିନନ୍ଦନ, ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ। ବଢ଼ିଆ ହେବ, ବଢ଼ିଆ ହେବ,
ଚମତ୍କାର ହବ, ଲୋକ ସତ୍କର୍ମରେ ଯାଇପାରିବେ, ସେ ଅଞ୍ଚଳର ଉନ୍ନତି ହବ। ଶେଷରେ କୋଷ୍ଟାଲ ହାଇୱେ ଟାଙ୍ଗିରୁ ବାହାରି ବ୍ରହ୍ମଗିରି, ସାତପଡ଼ା, ପୁରୀ, କୋଣାର୍କ, ଅସ୍ତରଙ୍ଗ, ନାଉଗାଁ, ପାରାଦ୍ୱୀପ, ରତନପୁର, ସାତଭାୟା, ଧାମରା, ବାସୁଦେବପୁର, ତାଳପଦ, ଚାନ୍ଦିପୁର, ଚନ୍ଦନେଶ୍ୱର ଏଭଳି ହୋଇ ଦୀଘା ପର୍ଯ୍ୟନ୍ତ ଯିବା ନେଇ ଆଲାଇନମେଣ୍ଟ ପ୍ରସ୍ତୁତ ହୋଇଛି। 347.819 କିଲୋମିଟରର ଏହି ରାସ୍ତା ହେବ। ପ୍ରଥମ ପର୍ଯ୍ୟାୟରେ ଟାଙ୍ଗିରୁ ରତନପୁର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରତନପୁର ଦୀଘା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବା ନେଇ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଉପକୂଳ ଅଞ୍ଚଳ ସ୍ଥାନୀୟ ଯୁବକଙ୍କ ପାଇଁ ଏହା ନୂଆ ସୁଯୋଗ ସୃଷ୍ଟି କରିବ ଏବଂ ବିପର୍ଯ୍ୟୟ ପରିଚାଳନାକୁ ମଜବୁତ କରିବାରେ ସହାୟକ ହେବ। ପର୍ଯ୍ୟଟନ, ଐତିହ୍ୟ, ସଂସ୍କୃତି, ଶିକ୍ଷା, ବିଜ୍ଞାନ, ଧାର୍ମିକ ଚେତନା ତଥା ଅର୍ଥନୈତିକ ବିକାଶର ସମାହାର ଓଡ଼ିଶାର ଏହି ବେଳାଭୂମି ତଟୀୟ ରାଜମାର୍ଗ ଓଡ଼ିଶାର ବିକାଶରେ ଏକ ମୂଲ୍ୟବାନ ସ୍ତମ୍ଭ ଭାବେ ପ୍ରତିଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।